କରିପାରିବି, ଭଲ ଗୀତ କରିପାରିବି ଏବଂ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି। ଏବଂ ଏତିକି କହିବି, ଆଜି ଯେଉଁମାନେ ସବୁ ସମ୍ମାନିତ ହେଲେ, ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ, ବହୁତ ବଡ଼ ବଡ଼ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି, ବିଦ୍ୟାର୍ଥୀମାନଙ୍କୁ ସମ୍ମାନିତ କରାଯାଇଛି, ଏବଂ ତାଙ୍କ ଭିତରେ ମୋତେ ଭାବିଥିବାରୁ ମୁଁ ଜୟ ଭାରତ ଟ୍ରଷ୍ଟକୁ ଧନ୍ୟବାଦ ଦେବି। ଏବଂ ଏତିକି କହିବି, ମୋତେ ଇଏ ସମ୍ମାନ ନୁହେଁ, ଇଏ ମୋ ପାଇଁ ଆଶୀର୍ବାଦ। ଆଉ ଏ ଆଶୀର୍ବାଦକୁ ନେଇକରି ମୁଁ ଓଡ଼ିଶାରେ ଯେଉଁ କାମ କରୁଥିଲି, ବର୍ତ୍ତମାନ ବଲିଉଡ଼ରେ ଯେଉଁ କରୁଛି, ବଲିଉଡ଼ ଜର୍ନି ଯେଉଁ ମୁଁ ଆରମ୍ଭ ହୋଇଛି, ନିଶ୍ଚୟ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ନେଇ ବଲିଉଡ଼ରେ ବି କିଛି ଭଲ କାମ କରିବା ପାଇଁ ଚେଷ୍ଟା କରିବି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ। ଏବଂ ଗଣେଶ ଚତୁର୍ଥୀରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନିଶ୍ଚିତ ଭାବରେ ଆଜି ହେଉଛି ଭାରତ ମସଲାର ପ୍ରତିଷ୍ଠା ଦିବସ, 24ତମ ପ୍ରତିଷ୍ଠା ଦିବସ। ଆଜି ହେଉଛି ଶ୍ରୀ ଗଣେଶ ପୂଜା, ଆଜି ହେଉଛି ଭାରତ ପ୍ରତିଭା ସମ୍ମାନ। ପ୍ରତିବର୍ଷ ଭାରତ ମସଲା ତା'ର ପ୍ରତିଷ୍ଠା ଦିବସକୁ ଏହିଭଳି ଓଡ଼ିଶାର ମାନଗୁଣୀ ଲୋକଙ୍କୁ ତାଙ୍କ ସମ୍ମାନ ଦେଇ ତାଙ୍କ ପାଦ ଧୋଇ ଏହିଭଳି ପାଳନ କରେ, ସେହିଭଳି ଆଜି ମଧ୍ୟ କରିଛି। ଆଜି ବହୁତ ଖୁସିର ଦିନ। ଆଜି ମାନ୍ୟବର ମନ୍ତ୍ରୀ ଏଠାରେ ବିଶେଷ ଭାବରେ କିଭଳି ଇଣ୍ଡଷ୍ଟ୍ରିକୁ ଆହୁରି ବଢ଼ି ହେବ, ଯେଉଁ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଅଛି ଯେ କିଭଳି ଓଡ଼ିଶାକୁ ଆଜି ଅଗ୍ରଣୀ ରାଜ୍ୟ ପହଞ୍ଚାଇଛି, ଆହୁରି କେତେ ଆମେ ବିଶ୍ୱରେ ଅଗ୍ରଣୀ ହୋଇପାରିବା, ସେହିଭଳି ପରିପ୍ରେକ୍ଷୀରେ ଆଜି ମାନ୍ୟବର ମନ୍ତ୍ରୀ MSME ଏନର୍ଜି ଡିପାର୍ଟମେଣ୍ଟର କହିଗଲେ ଯେ ପଣସ, ମହୁଲ ଆଉ ମକା ଏ ତିନିଟାକୁ ଆଜିକା ଡେଟ୍ରେ ନିଶ୍ଚିତ ଭାବରେ ଓଡ଼ିଶାର ଆର ପ୍ରାଧାନ୍ୟ ଅଛି, ତାକୁ ନିଶ୍ଚିତ ଭାବରେ ଆଜି ଆମେ ସଂକଳ୍ପ ନେଉଛୁ ଚାଷୀମାନେ କିଭଳି ଆମକୁ ଡାଇରେକ୍ଟକୁ ଦେଇପାରିବେ, ଆମ ରାଜ୍ୟର ଚାଷୀ ଆହୁରି ଉନ୍ନତି କରିପାରିବେ। ତା ସହିତ ଆମେ ବିଗତ ଦିନରେ ମଧ୍ୟ ଲଙ୍କା, କୁଚିଣ୍ଡା ଲଙ୍କା ପ୍ରାୟ ଆମେ ଯେତେ ପ୍ରଡ଼କ୍ସନ ହେଉ ସବୁଯାକ ନେଇ ଆସୁ। ଆଉ ଚାଷୀମାନଙ୍କ ମନରେ ବହୁତ ଆନନ୍ଦ, କାହିଁକିନା ଏଠି ମାର୍କେଟ ସେଭଳି ବଡ଼ ମାର୍କେଟ ନାହିଁ, ଏଠି ମଣ୍ଡିର ଅଭାବ ଅଛି, ଏଠି ବିକିଲା କିଣିଲା ବୋଲା ଲୋକ ନାହାନ୍ତି। ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଆଗାମୀ ଦିନରେ ଆମେ ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଗଲେ, ପଣସ, ମହୁଲ ତଥା ମକା ତା'ର ଉତ୍ପାଦନ କରି ଓଡ଼ିଶାର ନିଶ୍ଚିତ ଭାବରେ ରାଜସ୍କୋଷ ସହିତ ଏମ୍ପ୍ଲୟମେଣ୍ଟ ଆଣ୍ଡ ଆପଣଙ୍କର ଦୁଇଟା ଜିନିଷ ଆମେ ନିଶ୍ଚିତ ଭାବେ ବଢ଼ଉଛୁ, ଗୋଟେ ହେଲା ଏମ୍ପ୍ଲୟମେଣ୍ଟ ଆଉ ଗୋଟେ ହେଲା ଆମର ରାଜସ୍ୱ କରିବା। ଯୁବ ଶିଳ୍ପତିକୁ ମୋର ଆହ୍ୱାନ ରହିବ, ମୁଁ ମଧ୍ୟ ମାତ୍ର 400 ଟଙ୍କାରେ 1999 ଏଇ ଲାଇନ୍ରେ ପଶିଥିଲି, ଭାବିନଥିଲି। ମୋ ମନରେ ଗୋଟେ ଜିନିଷ ରଖିଥିଲି, ମୁଁ 7 ଜଣ ପରିବାର କେମିତି ସମ୍ଭାଳିବି, କିନ୍ତୁ ଭଗବାନଙ୍କର ଆଶୀର୍ବାଦରେ ଆଜି ମୁଁ 10,000 ପରିବାର ଏଇ ଭାରତ ମସଲା ଦ୍ୱାରା ଚଳୁଛନ୍ତି। ତେଣୁ ମୋର ଯୁବ ଶିଳ୍ପଦ୍ୟୋଗୀମାନଙ୍କୁ ଆହ୍ୱାନ, ଆପଣମାନେ ଖାଲି ଚାକିରି କି ବ୍ୟବସାୟ ଚାକିରି କିମ୍ବା ମାନେ କିଛି IT କମ୍ପାନୀ ଚାକିରି କରିବା, ଆଜି ଯୁବଦ୍ୟୋଗୀମାନଙ୍କୁ ମୋର ବିଶେଷ ଭାବରେ ଯେଉଁମାନେ ପାଠ ଛାଡ଼ି ଖାଲି ଚାକିରି ବସିରେ ଗୋଡ଼େଇଛନ୍ତି, ସେମାନେ ନଯାଇ ନିଶ୍ଚିତ ଶିଳ୍ପ କରନ୍ତୁ। ଶିଳ୍ପରେ ଓଡ଼ିଶାର ଭବିଷ୍ୟତ ବହୁତ ଆଗରେ, ଆଉ ଓଡ଼ିଶାର ଶିଳ୍ପ 2000 ବର୍ଷ ତଳରୁ ପ୍ରମାଣ ଯେ ଆମର 2000 ତଳେ ଆମର ଏଇ ଓଡ଼ିଶା ଓଡ଼ିଆଭାଷୀ ଭାଇମାନେ ନୌକା ଧରି ମସଲା ନେଇ ଯାଉଥିଲେ, ଆପଣମାନେ ପୂର୍ବରୁ ଶୁଣୁଥିଲେ। ତେଣୁ ଯେଉଁ ଏତେ ଦିନର ସଂଘର୍ଷ ପରେ ଯେଉଁ ସଫଳତାରେ ପହଞ୍ଚୁଛନ୍ତି, ଯୁବପିଢ଼ିଙ୍କ ପାଇଁ କ'ଣ ମେସେଜ୍? ମୁଁ ଆଜିକା ଯୁବପିଢ଼ିମାନଙ୍କୁ ଏଇଆ କହିବି, ଓଡ଼ିଆରେ ଯାହା କରିବା ଠିକ୍ କରିବା, ଯାହା କହିବା ଠିକ୍ କହିବା, ନୋ ପ୍ରୋବ୍ଲେମ୍। ତେଣୁ ଅସମ୍ଭବ କିଛି ନୁହେଁ, କାରଣ ଆଜିକା ଯୁବ ସମାଜ ପଇସା ପଛରେ ଗୋଡ଼ଉଛନ୍ତି, କର୍ମ କଲେ ପଇସା ମିଳିବ, ଆଗ କାମ ପରେ ପଇସା। ଯିଏ ଲେବରଟା ସକାଳୁ କାମ କରୁଛି ସନ୍ଧ୍ୟାରେ ପଇସା ପାଉଛି, ଯେଉଁ ଏମ୍ପ୍ଲୟମାନେ ମାସେ କାମ କରୁଛନ୍ତି ମାସକରେ ପରେ ପଇସା ପାଉଛନ୍ତି। ଏଇ ଯେଉଁ ଏମ୍ପ୍ଲୟ ଆପଣ ଦେଖିବେ, 7,000 ଏମ୍ପ୍ଲୟ ମାସେ କାମ କରିସାରିଲେ ପଇସା ନେଉଛନ୍ତି। ତେଣୁ ମଣିଷକୁ ଭଲ ପାଇବା ସବୁଠୁ ଶ୍ରେଷ୍ଠ ଦେବୀ, ଓଡ଼ିଶାର କଷ୍ଟମରଙ୍କ ପାଇଁ ସେମାନେ ରେସପଣ୍ଡ କରିବାରୁ ଆଜି ମୁଁ ଗଲି କଲିକତା, ବମ୍ବେ, ଦିଲ୍ଲୀ, ଇଣ୍ଡିଆଟା କଭର କରି ଫରେନ୍ରେ 16 କଣ୍ଟ୍ରିରେ ପ୍ରବେଶ କରିଛି। ଏବେ 3 ମାସ ତଳେ ଆମ ଭଳିଆ ଗୋଟେ ଗାଉଁଲି ଚାଷୀ ଲୋକ, ଚାଷୀରୁ ଇଣ୍ଡଷ୍ଟ୍ରି, ଦୁବାଇରେ ବି ଆମକୁ ବେଷ୍ଟ ଏଣ୍ଟରପ୍ରିନିୟର ସମ୍ମାନ ଦେଲେ। କିନ୍ତୁ ମୁଁ ଏତିକି ଓଡ଼ିଆ ପିଲାମାନଙ୍କୁ କହିବି, ଯାହା କରୁଛ କିଛି କର, ବୋଝ ହୁଅନି। ବାପା ମାଆ ପାଠ ପଢ଼େଇଲେ ସେ କ'ଣ ଭୁଲ କରିଛନ୍ତି? ତମେ ତମ ଧନ୍ଦା, ମୋ ପୁଅମାନଙ୍କୁ ମୁଁ ଏଇଆ କହିଥିଲି, ଆଗ କହିଲେ ଚାକିରି କରିବି, ମୁଁ କହିଲି ହଁ କର। ଚାକିରିର ଆଉ ଦୁଇଟାକ କମ୍ପାରିଜିମ୍ ଗଲେ ଏଇନା ଗୋଟିଏ ଗୋଟିଏ ସ୍ଥାନରେ ଗୋଟିଏ ଗୋଟେ ହିର, ୟୁନାଇଟେଡ଼ ମଷ୍ଟ ବି ଗ୍ରାଣ୍ଟେଡ଼, ଏକତ୍ରକରଣ ବିନା କିଛି ସମ୍ଭବ ନୁହେଁ। ଗୋଟା କିଛି କଲେ ଆମ ପରିବାର ଏଇ ଯେଉଁମାନେ ଝାଳ ବୋହୁଛି, ତାଙ୍କରି ଝାଳର ସମୁଦ୍ର ଆଜି ସମସ୍ତଙ୍କ ପାଖରେ ପ୍ରଭାତ ପହଞ୍ଚିପାରିଛି। ତେଣୁ ମୁଁ ମୋ ଓଡ଼ିଆ ପୁଅମାନଙ୍କୁ କହିବି, ସଂଗ୍ରାମ ବିନା ସ୍ୱାଦୁ ନାହିଁ, ସଂଗ୍ରାମ କରାରେ ମରିବା,
ବଞ୍ଚି ରହିବାନି କି ମରିବା ପୂର୍ବରୁ କିଛି କର ଆଉ ସତଟରେ କଲେ ପ୍ରଭୁ ଆଶୀର୍ବାଦ ଦେବେ ଆଉ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆପଣମାନଙ୍କର ବି ମଙ୍ଗଳ ହେଉ।